ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ। ମୁଁ ଆଜି ଆସିଛି ଟିକୁ ନର୍ସରୀ ବୁଲିବା ପାଇଁ। ତ ଆପଣମାନେ ମୋ ସାଙ୍ଗରେ ଏଇ ନର୍ସରୀ ବୁଲନ୍ତୁ। ଯେଉଁମାନେ ନର୍ସରୀ ଆସିପାରୁନାହାନ୍ତି, ଘରେ ବସିକି ନର୍ସରୀର ମଜା ନିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ନର୍ସରୀରେ ସାଙ୍ଗମାନେ ସବୁ କିଛି ମିଳିଯାଉଛି। ମଞ୍ଜିଠୁ ଆରମ୍ଭ କରି ମାଟି, ଖତ, କୁଣ୍ଡ ସବୁକିଛି ଆପଣ ଏଇଠି ପାଇପାରିବେ। ଏଇ ଗୋଟେ ଜାଗାକୁ ଆସିଗଲେ ଆପଣଙ୍କର ଗାର୍ଡ଼େନିଂ ପୁରା ସମ୍ପୂର୍ଣ୍ଣ ହେଇଯିବ। ଚାଲନ୍ତୁ, ଭିଡ଼ିଓଟି ଦେଖିବା ପୁରା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଡାନ୍ଥସର ଚାରା ଅଛି। ଫୁଟିଥିବା, ମାନେ କଲର୍ ଦେଖିକି ଯଦି ନେବେ ଆପଣ, ଫୁଟିଥିବା ଫୁଲ ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଇନିକା ମ୍ୟାରିଗୋଲ୍ଡ ୟେଲୋ ଅଛି, ଅରେଞ୍ଜ ବି ଅଛି ତା ପାଖରେ। ଏଇଠି ଦେଖନ୍ତୁ, ଅରେଞ୍ଜ କଲର୍ର ଏଗୁଡ଼ା, ଏଗୁଡ଼ା ୟେଲୋ। ଅବିକା ଏଗୁଡ଼ାକ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଫୁଟିବ। ଆଉ ଏଇଠି ଦେଖନ୍ତୁ, ଡାଲିଆ କଢ଼ ସବୁ ଆସିଯାଇଛି। କଢ଼ ସାଙ୍ଗରେ, କୁଣ୍ଡ ସାଙ୍ଗରେ ଆସିଛି। ଛୋଟ ଛୋଟ କୁଣ୍ଡରେ ଏଇ ଗଛ ଗୁଡ଼ିକ ଆସିଛି। ଆଉ ଏଗୁଡ଼ା ହେଉଛି ଷ୍ଟକ୍। ୟା ଫୁଲଟି ବି ଖୁବ୍ ସୁନ୍ଦର। ଆଉ ଏଗୁଡ଼ା ଇନିକାର ଛୋଟ ଛୋଟ ଚାରା, ଆପଣ ଅବିକା ଚାହିଁଲେ ଲଗେଇ ପାରିବେ। ଆଉ ଏଗୁଡ଼ା ହେଉଛି ମିନି ଜିନିଆର ଚାରା, ଆକୁ ବି ଏବେ ନେଇକି ଲଗେଇ ପାରିବେ। ମ୍ୟାରିଗୋଲ୍ଡ ତ ଏବେ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ ସାଙ୍ଗମାନେ, ଏଇ ନର୍ସରୀରୁ ଆପଣ ବହୁତ ଭେରାଇଟିର ଏଇ ୱିଣ୍ଟର ଫ୍ଲାୱାର ପ୍ଲାଣ୍ଟ ପାଇପାରିବେ। ଆଉ ଯେଉଁ ମାନେ ଇନଡୋର୍, ଆଉଟଡୋର୍ ସବୁ ପରମାନେଣ୍ଟ ପ୍ଲାଣ୍ଟ ସବୁ କିଛି ପାଇପାରିବେ। ଏଇଠି ଦେଖନ୍ତୁ, ଇନିକାର ବହୁତ, ମାନେ ବହୁତ ଗଛ ଆସିଛି। ଆଉ ଏଇ ଫୁଲ, ଏଇ ଜିନିଆ ଗୁଡ଼ା ଫୁଟିଗଲାଣି। ଆଉ ଛୋଟ ଜିନିଆ ଆପଣ ନେଲେ ଭଲ। ଏଇଗୁଡ଼ା ଫୁଟିଗଲାଣି, ତେଣୁ ଏଇ ଫୁଲ, ଏଇ ଗଛ ଗୁଡ଼ା ବେଶୀ ଦିନ ଆଉ ଲାଷ୍ଟିଂ କରିବନି। କିନ୍ତୁ ଯେଉଁମାନେ ସଜେଇବା ପାଇଁ ଅଫିସ୍ ଅଫିସରେ ନେଉଛନ୍ତି, ଅଳ୍ପ ଦିନ ପାଇଁ କୁଣ୍ଡ ନେଇକି ସଜେଇ ଦେବେ, ତାଙ୍କ ପାଇଁ ଠିକ୍ ଅଛି। ଏ ପିଟୁନିଆ ଦେଖନ୍ତୁ, ଆପଣ ଫୁଲର କଲର୍ ଦେଖିକି ବାଛିକି ନେଇପାରିବେ। ଯେଉଁ ଯେଉଁ କଲର୍ ଆପଣଙ୍କୁ ପସନ୍ଦ, ସେଇ କଲର୍ ଆପଣ ନେଇକରି ରଖିପାରିବେ। ପିଟୁନିଆ ବି ବହୁତ ଦିନ ପର୍ଯ୍ୟନ୍ତ ଫୁଲ ଫୁଟିବ। ତାକୁ ଖାଲି ମଷ୍ଟାର୍ଡ଼ କେକ୍ ଦେଲେ ସେ ଚାଲିଲା। ଆଉ ଇମ୍ପେସନ୍ ବି ଦେଖନ୍ତୁ, ବହୁତ ଭଲ ଅଛି। କିଛି କିଛି ଫୁଲ ଫୁଟି ଯାଇଛି, ଆଉ କିଛି କିଛି ନୂଆ ଭେରାଇଟି ବି, ନୂଆ ଗଛ ବି ଅଛି। ଏଗୁଡ଼ା ପେଞ୍ଜି। ୟାର ନାଁଟା ମୋର ଏବେ ଜଷ୍ଟ ମନେ ପଡ଼ୁନି। ଏଇଟା ତ ବିଗୁନିଆ। ଏଇ ଦେଖନ୍ତୁ ଷ୍ଟ୍ରବେରୀ। ଆଉ ଏଇଟା ହେଉଛି ଆଜେଲିଆ। ଆଉ ଏଇଠି ଦେଖନ୍ତୁ, ପିଜୁଳିର ଚାରା ବହୁତ ଆସିଛି। ଆଜିକାଲି ତ ଲୋକମାନେ ସମସ୍ତେ ବହୁତ ସଉକିନ ହେଲେଣି ପ୍ଲାଣ୍ଟର। ବହୁତ, ମାନେ ଛାତ ଉପରେ ସମସ୍ତେ କିଛି କିଛି ପିଜୁଳି ଗଛ, ଲେମ୍ବୁ ଗଛ ନେଇକି ଲଗାଉଛନ୍ତି। ଆଉ ଏଇଗୁଡ଼ା ଦେଖନ୍ତୁ ଜରବେରା, ଦେଶୀ ବି, ପୁନେ ଭେରାଇଟି ବି, ଦୁଇଟା ଯାକ ଭେରାଇଟି ଜରବେରା ଗଛ ଏଇଠି ମିଳିଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ନର୍ସରୀ। ଆଉ ଏଇଟା ସଦାବିହାରୀ। ଖରାଦିନେ ବହୁତ ବଢ଼ିଆ ଫ୍ଲାୱାରିଂ କରିବ। ଶୀତ ଦିନେ ସଦାବିହାରୀ ଏତେ ଭଲ ଫୁଟେନି, କିନ୍ତୁ ଖରାଦିନ ପାଇଁ ବହୁତ ଭଲ। ସୂର୍ଯ୍ୟମୁଖୀ, ସଦାବିହାରୀ ଏଗୁଡ଼ାକ ସବୁ ଖରାଦିନେ ବହୁତ ବଢ଼ିଆ ହୁଏ। ଆଉ ଏଇ କିଛି ପୁନେ ଭେରାଇଟି ସେବତୀ, ଏବେ ଆକୁ ନେଇକି ଲଗେଇ ପାରିବେ ବି। ଯେଉଁଠି ଦେଖିବେ, ତାଙ୍କର ଇନିକା ବହୁତ ଆସିଛି। ଆଉ ଏଇଗୁଡ଼ା ଦେଖନ୍ତୁ ଗୋଲାପ। ଏବେ ତ ସବୁ ନର୍ସରୀରେ ଭରି ଭରିକି ଗୋଲାପ ଆସିଛି। ଏଇଠି ଗୋଟେ ମିଳୁଛି ବହୁତ ବଡ଼, ଟିକେ ବଡ଼ ସାଇଜ୍, 6 ଇଞ୍ଚ ଭଳିଆ। ଏଇ କୁଣ୍ଡରେ ଯେମିତି, ଏଇ କୁଣ୍ଡ ବାଲା ଗଛ ଗୁଡ଼ାକ 220 ଟଙ୍କା ସେ କହିଲେ। ଗଛର ଗ୍ରୋଥ୍ ବି ଭଲ ଅଛି। ଏଗୁଡ଼ା ଆପଣ ନେଇପାରିବେ। ଆଉ ଏଇ ନାଲି ଗେଣ୍ଡୁ ବି ଭଲ ଥିଲା। ଦେଖନ୍ତୁ ସାଙ୍ଗମାନେ, ଏ ଗୋଲାପ ଆସିଗଲାଣି 15 ଦିନ ହେଲା, ତେଣୁ ତା'ର ଫାଷ୍ଟ ଫ୍ଲସ୍ ଫୁଲଟା ଖରାପ ହେଇଯାଇଛି, ଫୁଟିକି ଝଡ଼ି ଯାଇଛି। ଏବେ ସେକେଣ୍ଡ ଟାଇମ୍ ଫୁଲ ଯେତେବେଳେ ଆସିବ, ଆପଣ ଚାହିଁଲେ ଦେଖିକି ଫୁଲକୁ ନେଇପାରିବେ। ଆଉ ଏଇ ଛୋଟ ପଲିଥିନ୍ ବାଲା ଗଛ 120 ଟଙ୍କା। ମୁଁ ଖାଲି ଗୋଲାପର ରେଟ୍ ପଚାରିଥିଲି, ଆଉ କିଛି ମୁଁ ରେଟ୍ ପଚାରିନି। ଖାଲି ମୁଁ ମୋର ଯାହା ଆଣିବା କଥା ନେଇକି ଆସିଲି। ଏଇଠି ଦେଖନ୍ତୁ, କେତେ ବଡ଼ ନର୍ସରୀ। ଆଉ ଏଇଠି ସାଙ୍ଗମାନେ, ସବୁଠୁ ଭଲ କଥା ହେଉଛି କି ତାଙ୍କର ପନିପରିବାର ଚାରାଟା ସବୁ ମିଳୁଛି। ବ୍ରୋକୋଲିଠୁ ନେଇକି, କ୍ୟାପ୍ସିକମ୍ଠୁ ନେଇକି, କ୍ୟାବେଜ୍ଠୁ ନେଇକି, କଲିଫ୍ଲାୱାରଠୁ ନେଇକି ସବୁ କିଛି। Thank you.